ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମର୍ଣ୍ଣିଂରୁ ଉଠିକି ଘର କାମ ସାରିଲି। ଘର କାମ ସାରିକି ଫୁଲ ଆଣିକି ଠାକୁରଙ୍କ ପୂଜା କଲି। ଠାକୁରଙ୍କ ପୂଜା ସରିଲା, ବର୍ତ୍ତମାନ ମୁଁ ରୋଷେଇ ପାଇଁକା କରିବା ପାଇଁ ଆସିଲି। ମୋ ପୁଅ ସକାଳୁ ଟିଫିନ୍ ନେଇକି ଯିବ ସ୍କୁଲ, ତା ପାଇଁକା ଟିଫିନ୍ ବନେଇବି। ଆଜି ତା'ର ଟିଫିନ୍ ବନେଇବାର ଥିଲା ଆଳୁ ପରଠା, ଆଳୁ ପନିର ପରଠା ଆଉ ଚଟନି। ତ ମୁଁ ସେଇ ପ୍ରିପାରେସନ୍ କରୁଛି। ଆଳୁ ପରଠାଟା ବନେଇବି ଆଉ ବନେଇ ସାରିଲା ପରେ ପୁଅ ପାଇଁକା ଟିଫିନ୍ ପ୍ୟାକ୍ କରିବି। ସେ ଆସିବ, ଗାଧେଇବ, ତାକୁ ଖୁଆଇଦେବି। ବହୁତ କାମ ସକାଳେ, ତ ଏତେ କାମ ଯେ ମଣିଷ ମରିବା ପାଇଁ ବି ସମୟ ନାହିଁ, ବହୁତ ସାରା କାମ। ଆଉ ଏଇଟା ମୁଁ ପ୍ରିପାରେସନ୍ କରୁଛି, ସବୁ କାମ ଚାଲିଛି। ଆଉ କ'ଣ ଆପଣମାନେ ମର୍ଣ୍ଣିଂରେ ସବୁ କ'ଣ କେମିତି କରୁଛନ୍ତି, ମୋତେ ବି ଜଣେଇବେ କମେଣ୍ଟ ମାଧ୍ୟମରେ, ଆପଣ ସବୁ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ଆଳୁ ପରଠାଟା ବନଉଛି। ଆଳୁ ପରଠାଟା ବନଉଛି। ଫାଷ୍ଟ ଦୁଇଟା ହିଁ ଆଳୁ ପରଠା ଆଉ ପନିର ପରଠା ବନେଇବି, ଗୋଟେ ଆଳୁ ପରଠା, ଗୋଟେ ପନିର ପରଠା ମୋ ପୁଅ ପାଇଁ। ଆଉ ବନେଇ ସାରିଲା ପରେ ତା ଟିଫିନ୍ ପ୍ୟାକ୍ କରିବି। ବହୁତ କାମ। ଦେଖନ୍ତୁ, ବନଉଛି ଆଳୁ ପରଠା, ପନିର ପରଠା। ଆଉ ସ୍କୁଲ ପୁଣି ପୁଅ ଯିବ, ଆସିଲା ପରେ ପୁଣି ଏତେ ଶୀଘ୍ର ଶୀଘ୍ର ସବୁ କରିବା ପାଇଁ ପଡ଼ୁଛି ଯେ କହିବା ବି କହିବା ପାଇଁ ବି ଭଲରେ ମୋତେ ସମୟ ନଥିଲା, ତେଣୁକରି ମୁଁ ପଛରେ ଭଏସ୍ ଦେଲି। ତ ସବୁ ବନାବନି କରିସାରିଲି, ବର୍ତ୍ତମାନ ଗୋଟେ ଟିଫିନ୍ ପ୍ୟାକିଂ କଲି। ତାପରେ ମୋ ପୁଅର ୱାଟର୍ ବଟଲ୍କୁ ସଫା କରିକି ତା ଦେହରେ ପାଣି ପୁରେଇବି, ପୁରେଇକିନା ତା ବ୍ୟାଗ୍ ପ୍ୟାକିଂ କରିବି। ସେ ଆସିକିନା ଖାଉଛି, ଗାଧେଇକି ଖାଉଛି। ତା ବାବା ତାକୁ ଆଜି ଖୁଆଇ ଦେଉଛନ୍ତି। ମୁଁ ତା'ର ସବୁ ପାଣି ଫାଣି, ୱାଟର୍ ବଟଲ୍ ସବୁ ପୁରେଇ ଦେଲି। ତାପରେ ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ ଫ୍ୟାକ୍ ହେଇଗଲା। ତାପରେ ତା ବାବା ତାକୁ ଜୋତା ପିନ୍ଧେଇ ଦେଉଛନ୍ତି। ତା ବାବା ଆଜି ତାକୁ ଖୁଆଇ ଦେଇଛନ୍ତି। ତା ଦେହଟା ଟିକେ ଯେତେବେଳେ ଭଲ ନଥିଲା, ତ ସେଥିପାଇଁ ବହୁତ କମ୍ ଖାଉଛି। ତ ରେଡ଼ି ହେଇକି ସ୍କୁଲ ସେ ପଳେଇଲା ମୋତେ ବାଏ ବାଏ କରିକି। ତାପରେ ସ୍କୁଲ ଗଲା ପରେ ସେ ମୁଁ ଟିକିଏ ଫ୍ରି ହେଲି। ତ ମୁଁ ଟିକେ ଫ୍ରି ହେଇକି ଟିକେ ରେଷ୍ଟ ନେଇକି ମୋର ଖାଇବା ପାଇଁ ବସିଗଲି। ପରଠା ଟିକେ, ଚଟଣି ଟିକେ ଆଉ ଚାହା। ଦେଖନ୍ତୁ, ପରଠାଟା କେତେ ସୁନ୍ଦର ହେଇଛି, ତା ଷ୍ଟଫିଂଟା କେତେ, ଭିତରଟା କେତେ ବଢ଼ିଆ ଲାଗୁଛି। ଖାଇବା ପାଇଁ ବି ମସ୍ତ ହେଇଥିଲା, ପୁରା ସଫ୍ଟ। ଆଉ ଚଟଣି ସହିତ ଖାଇବାରେ କିଛି ମଜା ଅଲଗା। ଆଉ ମୁଁ ଖାଇଲି, ତାପରେ ଟିକେ ଚାହା ବି ପିଉଛି। ଚାହା ପିଇ ସାରିଲେ ଚାହାଟା ବହୁତ ବଢ଼ିଆ ଲାଗୁଥିଲା, ପରଠା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମର୍ଣ୍ଣିଂରେ ମୋର ଏତିକ ସବୁ କାମ। ଆଉ ମୋ ହଜବେଣ୍ଡ ଖାଇନାହାନ୍ତି, ତ ସେ ପଛରେ ଖାଇବେ।